ନିହାତି ମନାସା ମ୍ୟାଡ଼ମ୍, ଆଉ ଗୋଟେ କଥା, ଯେଉଁ ପଲିଗ୍ରାଫ ଟେଷ୍ଟ ପିହୁର ବାପାଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି, ପୋଲିସ ପଚରାଉଚରା କରିଛି, କିନ୍ତୁ ଯାହାକୁ ଖୋଜିବା କଥା ସେଠି ତତ୍ପରତା ପ୍ରକାଶ କରୁନି। ଏତେ ଦିନ ପରେ ପୋଖରୀ ଗଡ଼ିଆ ଶୁଖା ହେଇକି ଖୋଜିବା ବା ନିରୁଦ୍ଧିଷ୍ଟ ମାରିବା, ପୋଷ୍ଟର ମାରିବା, ସେଟା ତ ଆଗ୍ରହ ହେବା କଥା। ଶୁଣିଲେନି ଯେତେବେଳେ 9 ତାରିଖରେ ଏଫଆଇଆର ଦେଲୁ, ଦର୍ଜ କଲେ 14 ତାରିଖରେ, ରେଜିଷ୍ଟ୍ରେସନ କଲେ 14 ତାରିଖରେ। ସୁପ୍ରିମ କୋର୍ଟ ଅର୍ଡର ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ଏଫଆଇଆର ଦର୍ଜ ହବା ଦରକାର। ସେ ତ ସୁପ୍ରିମ କୋର୍ଟଙ୍କ ଅର୍ଡରକୁ ବି ସେମାନେ ବେଖାତିର କରୁଛନ୍ତି। 14 ତାରିଖ ଦିନ ରେଜିଷ୍ଟର କଲେ, ମୁଁ 9 ତାରିଖରେ ଦେଇଛି 14 ତାରିଖ। ଯଦି ସେ 9 ତାରିଖରେ ଆସିକି ଠିକ ଭାବରେ ଇନକ୍ୱାରି କରିଥାନ୍ତେ, ଯଦି ତାଙ୍କ ଦ୍ୱାରା ନ ହେଇପାରିଥାନ୍ତା, ସେ ତ ଉଚ୍ଚତର ତଦନ୍ତ ପାଇଁ ସିଫାରିସ କରିଥାନ୍ତେ ନା। ସେତେବେଳେ ଅବହେଳା କଲେ ଶୁଣେଇଲେନି ଆମ କଥା ବିଲକୁଲ। ଯାହା ତ ନିର୍ଯାତନା ଦେଲେ ଥାନାକୁ ଗଲା ଭିତରେ, ଯେମିତି ତାଙ୍କର ତ ଭାଷା ନ କହିଲେ ବି ଚଳିବ, କାହିଁକି ନା ସିଏ ଏମିତିକା ଲୋକ ଯେ ତାଙ୍କ ମାନେ ମଣିଷତା ବି ତାଙ୍କ ପାଖରେ ନାହିଁ। ଯେମିତି ବ୍ୟବହାର ସେ ଆଟିଟ୍ୟୁଡ୍ କରୁଛନ୍ତି, ଯେମିତି କ୍ରିମିନାଲ ଆମେ ଯାଇଛୁ, କିଛି ଅପରାଧ କରିକି ଯାଇଛୁ, ଆମ ସହିତ ସେମିତି ବିହେଭ କରୁଛନ୍ତି ଏଠି ଗଲାବେଳକୁ।